ଗାଁ ଗାଁରେ ଜମୁଛି ନିର୍ବାଚନ ପ୍ରଚାର। କିଏ ଧନବଳରେ ଲୋକଙ୍କ ମନ ଜିତୁଛି ତ ଆଉ କିଏ ଲୋକଙ୍କ ବଳରେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଏମିତି କିଛି ନୂଆ ନୂଆ ତରିକା ଦେଖିବାକୁ ମିଳିଛି। ତେବେ କଟକ ବଡ଼ମ୍ବା ଗୋପୀନାଥପୁରରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। କେବଳ ଲୋକଙ୍କର ବଳକୁ ନେଇ ନିର୍ବାଚନ ଲଢ଼ୁଛନ୍ତି ସରପଞ୍ଚ ପ୍ରାର୍ଥୀ ବିରଞ୍ଚି ନାରାୟଣ ମିଶ୍ର। ହାତରେ ରହିଛି କିଛି ମାଛ ଚିହ୍ନର ପୁସିଙ୍କା। ଘରଠୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଏହି ପ୍ରାର୍ଥୀ ଜଣକ। ମୁଁ ଲୋକମାନଙ୍କୁ ଏହି କଥା କହୁଛି ଯେ ପଞ୍ଚାୟତ ଅଫିସ ଖୋଲିକି ବସିବି, ଦଶଟାରୁ ପାଞ୍ଚଟା ପଞ୍ଚାୟତ ଅଫିସ କରିବି, ଆଉ ଲୋକମାନେ ଯାହା ଯାହାର ଯାହା ସୁବିଧା ଦରକାର ପଞ୍ଚାୟତ ଅଫିସ ଆସନ୍ତୁ। ପଞ୍ଚାୟତ କ'ଣ ବୋଲି ଲୋକମାନେ ଜାଣିପାରୁନାହାନ୍ତି, କ'ଣ କାଗଜ ଖଣ୍ଡିଏ ଦେବା ପାଇଁ ପଞ୍ଚାୟତ ଅଫିସକୁ ଆସିପାରୁନାହାନ୍ତି। ତେଣୁ ଡେଙ୍ଗୁରା ବାଜୁନି, ପଲ୍ଲୀ ସଭା ହେଉନି, ସରକାରୀ ସାହାଯ୍ୟ ଲୋକମାନଙ୍କ ପାଖରେ କ'ଣ ଆସୁଛି ଲୋକମାନେ କିଛି ଜାଣିପାରୁନାହାନ୍ତି। ଏହିସବୁ ବିଷୟରେ ମୁଁ ଧ୍ୟାନ ଦେବି ଆଉ ଲୋକମାନଙ୍କୁ ଚେତେଇ ଦେବି ଯେ ମୁଁ ଆଗାମୀ ଭବିଷ୍ୟତରେ କେମିତି ସେମାନଙ୍କର ଉନ୍ନତିକରଣ ହୋଇପାରିବ। ତେବେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗୋପୀନାଥପୁରରେ ଲୋକମାନେ ଛିଡ଼ା କରିଥିବା ପ୍ରାର୍ଥୀଙ୍କୁ ଭୋଟ୍ ଦେବା ପାଇଁ ସ୍ଥିର କରିଥିବା ଲୋକମାନେ କହିଛନ୍ତି। ଜିତିଲେ ଲୋକଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବା ସହିତ ଲୋକଙ୍କ ସୁଖର ଦୁଃଖର ସାଥି ହେବା ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ପ୍ରାର୍ଥୀଙ୍କ ଉପରେ ପୁରା ବିଶ୍ୱାସ ରଖିଛନ୍ତି ପଞ୍ଚାୟତବାସୀ। ନିର୍ମଳ ଭାବପୂର୍ଣ୍ଣ ବ୍ୟକ୍ତି ହେଉଛନ୍ତି ବିରଞ୍ଚି ନାରାୟଣ, ଯିଏକି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରିବେ ବୋଲି ଆମ ସମସ୍ତଙ୍କର ଆଶା ଅଛି। ଆମ ଗାଁରେ ଦେଖିବାକୁ ଗଲେ ଆଜ୍ଞା ଅନ୍ୟାୟ ଅତ୍ୟାଚାର ଓ ଦୁର୍ନୀତି ଇଏ ଏକ ମୂଳ ଗନ୍ତା ଘର ଆଜ୍ଞା ଅଛନ୍ତି। ଏଠି ଲୋକମାନଙ୍କର ନିଜର ନୈତିକତା ନାହିଁ, କେହି ଗୋଟେ ସାହସ କରି କୌଣସି ଗୋଟେ ଜିନିଷ କରିବା ପାଇଁ ସେମାନଙ୍କର ମନୋବଳ ବି ନାହିଁ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।